ନମସ୍କାର, ଆଜି ଆମେ ବନେଇବାକୁ ଯାଉଛୁ ଦେଶୀ ଷ୍ଟାଇଲର ମାଛ ତରକାରୀ, ଯୋଉଥିପାଇଁ କି ମୁଁ କିଛି ମାଛ ନେଇଛି ଯାହାକୁ ମୁଁ ହଳଦୀ ଏବଂ ଲୁଣରେ ମ୍ୟାରିନେଟ୍ କରି ରଖିଛି। ଅନ୍ୟପଟେ ମୁଁ କଡ଼େଇରେ କିଛି ସୋରିଷ ତେଲ ଗରମ କରିକି ରଖିଛି, ଯୋଉଥିରେ କି ମୁଁ ମୋ ମାଛକୁ ଗୋଟେ ଗୋଟେ କରି ପକେଇ ଭଲ ଭାବରେ ଭାଜି ନେବି। ମାଛ ଗୋଟେ ପଟ ଭଲସେ ଭାଜି ହେଇଗଲା ପରେ ଆର ପଟକୁ ନେଉଟେଇ ଦେବେ, ତାକି ଆର ପଟଟା ବି ଭଲସେ ଭାଜି ହେଇଯିବ। ଆପଣ ଦେଖିପାରୁଥିବେ ମୁଁ କିଛି ମାଛକୁ ଆଗରୁ ଭାଜିକି କାଢ଼ିକି ବି ରଖିଦେଇଛି। ଅନ୍ୟପଟେ ମୁଁ କିଛି ଆଳୁ ସାରୁକୁ କାଟିକି ରଖିଛି ଧୋଇକି ଭଲସେ, ଆଉ ଗୋଟେ ପଟେ ସଜନା ଛୁଇଁକୁ ବି କାଟିକି ରଖିଛି। ମସଲା ପ୍ରସ୍ତୁତ ପାଇଁ ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ, ଜିରା, କଟା ପିଆଜ ଏବଂ ରସୁଣ ବି ମୁଁ ନେଇଛି। ମସଲା ପ୍ରସ୍ତୁତ ପାଇଁ ମୁଁ କିଛି ସୋରିଷ, ଜିରା, ରସୁଣ ଏବଂ କଟା ପିଆଜକୁ ଭଲ ଭାବରେ ବାଟି ନେବି। ଆପଣ ଦେଖିପାରୁଥିବେ ମୁଁ ମସଲାକୁ ଭଲ ଭାବରେ ବାଟିକି କାଢ଼ି ଦେଇଛି। ଆମ ମାଛ ଭଜା ବି ରେଡି ହେଇକି ଥୁଆ ହେଇଛି। ଏବେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ନେଲି। କିଛି ଫୁଟଣ ପକେଇ ଫୁଟେଇ ନେବେ। ତାପରେ ସେଥିରେ ଆମେ ଯୋଉ ଆଳୁ ସାରୁ କାଟିକି ଧୋଇ ରଖିଥିଲେ ତାକୁ ପକେଇଦବା, କାହିଁକି ନା ଆଳୁଟା ଭାଜି ସିଝିବାକୁ ଟିକେ ସମୟ ଲାଗେ। ଆଳୁକୁ ଏଠି ଭଲ ଭାବରେ ମୁଁ ଭାଜି ଦଉଛି। କିଛି ସମୟ ଭାଜିଲା ପରେ ତା ଦେହରେ ବଟା ମସଲାକୁ ପକେଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ମୁଁ କଲର୍ ଲଙ୍କା ଗୁଣ୍ଡ ମଧ୍ୟ ପକେଇଛି, ତାକି ଯେହେତୁ ତରକାରୀର ରଙ୍ଗଟା ଭଲ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ତାପରେ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଏମିତି ଟିକେ ଟିକେ ତାକୁ ମିକ୍ସ କରିଦେଉଥିବେ। କିଛି ସମୟ ପରେ ମୁଁ ଅନ୍ୟ ପଟରେ କିଛି ପାଣି ଗରମ କରି ରଖିଥିଲି, ତାକୁ ତରକାରୀରେ ଦେଇଦେଲି। ତରକାରୀରେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବେ ଆଉ ଥରେ। ତାପରେ ତାକୁ କିଛି ସମୟ ଛାଡ଼ିଦେବେ ଫୁଟିକି ଆଳୁ ସିଝିବା ପାଇଁ। ଆପଣ ଦେଖିପାରୁଥିବେ ମୋ ମସଲାଟି ଭଲସେ ମିଶି ଯାଇଛି ତରକାରୀରେ। ଏବେ ସେଥିରେ ମୁଁ କିଛି କଟା ଟମାଟୋ ପକେଇକି ତାକୁ କିଛି ସମୟ ପାଇଁ ଗୋଳେଇକି ଛାଡ଼ିଦେବି। ଅଧାରୁ ଟିକେ ବେଶୀ ସିଝିଲା ପରେ ଆଳୁ ଏବଂ ସାରୁ ଆମେ ସେଥିରେ କଟା ହେଇଥିବା ସଜନା ଛୁଇଁ ପକେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। 2-3 ମିନିଟ୍ ପରେ ତା ଦେହରେ ଆମେ ଭାଜି ରଖିଥିବା ମାଛ ପକେଇ ତାକୁ ଆଉ କିଛି ସମୟ ଫୁଟିବାକୁ ପୁଣି ଥରେ ଛାଡ଼ିଦେବେ। ତରକାରୀ 5-10 ମିନିଟ୍ ଫୁଟିଲା ପରେ ତା ଦେହରେ ଗାର୍ନିସିଂ କରିବା ପାଇଁ କିଛି ଧନିଆ ପତ୍ର ପକେଇଦେବେ ଏବଂ ଆମ ମାଛ ତରକାରୀ ଦେଶୀ ଷ୍ଟାଇଲର ଏବେ ହେଇଗଲା ରେଡି। ଗରମ ଭାତରେ ତରକାରୀକୁ ବାଢ଼ିକି ଲଗେଇକି ଖାଆନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.